ମୋ ଜୀବନର ସଂଘର୍ଷ। ମୁଁ ଆଜି ଆପଣମାନଙ୍କୁ କହିବି ମୋ ଜୀବନରେ 2020 ପାଖରୁ 26 ପର୍ଯ୍ୟନ୍ତ କରିଥିବା ସଂଘର୍ଷ। ନମସ୍କାର ସାଙ୍ଗମାନେ, ମୁଁ ଗାଁର ବୋହୂ ଜ୍ୟୋତି। 2020 ପାଖରୁ ମୋର ସ୍ୱପ୍ନ ଥିଲା, ମୁଁ ଗୋଟିଏ ଭଲ ୟୁଟ୍ୟୁବରଟେ ହେବି ଓ ସେତେବେଳେ ମୋ ପାଖରେ ମୋବାଇଲ ନଥିଲା। 2023ରେ ମୋବାଇଲ ଆଣି 2024ରେ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି। ସେତେବେଳେ ମୋ ଆଖିରେ ବହୁତ ସ୍ୱପ୍ନ ଥିଲା ଏଇ ୟୁଟ୍ୟୁବକୁ ନେଇକି। ମୋତେ ପିଲାଟି ଦିନରୁ ହିଁ ଭିଡ଼ିଓ ବନେଇବା ବହୁତ ଭଲ ଲାଗୁଥିଲା ଓ 2024ରେ ହିଁ ମୁଁ ଆରମ୍ଭ କରିଥିଲି, ଯେତେବେଳେ କି ମୋର ବାହାଘର ବି ହେଇନଥିଲା ମଧ୍ୟ। ମୋର ସବୁ ସାଙ୍ଗ ଜୀବନରେ କିଛି ନା କିଛି କରୁଥିଲେ ଆଉ ମୁଁ ରହିଯାଇଥିଲି ଏଇଠି। 1000 ସବସ୍କ୍ରାଇବର କରିବା ପାଇଁ ମୁଁ ମୋ ଜୀବନରେ ବହୁତରୁ ବହୁତ କଷ୍ଟ କରିଛି, ହେଲେ ବି ପାରିନାହିଁ। ମୁଁ ସବୁ ପ୍ରକାର ଚେଷ୍ଟା କରିଛି, ସବୁ ପ୍ରକାର ଭିଡ଼ିଓ ବନେଇଛି, ହେଲେ ବି ଆପଣମାନଙ୍କ ପସନ୍ଦ ମୁଁ ହେଇପାରିନାହିଁ। Oh my God. ମୋର ଏମିତି ଭିଡ଼ିଓ ବନେଇବା ଦେଖି ସାଙ୍ଗ ସାଥୀ, ସାହି ପଡ଼ିଶା ସମସ୍ତେ ହସନ୍ତି। ସମସ୍ତେ ଏଇଟା ମଧ୍ୟ କୁହନ୍ତି କି ଇଏ ଭିଡ଼ିଓ ବନେଇକି କ'ଣ କରିନେବ? ଏମିତି ନାଚିବ, ଗାଇବ, ଆଉ କ'ଣ ବା କରିନେବ? ହେଲେ ମୋ ମନରେ ଆଶା ଆଉ ଭାବନା ଥିଲା ଯେ କେବେ ନା କେବେ ମୁଁ ଆପଣମାନଙ୍କର ପସନ୍ଦ ହେଇପାରିବି। ହେଲେ ଶତ ଚେଷ୍ଟା କଲା ପରେ ବି ମୁଁ ଆପଣମାନଙ୍କ ପସନ୍ଦ ହେଇପାରିଲିନି। ମୋର ଭିଡ଼ିଓରେ ଭ୍ୟୁ ଦେଖୁଛନ୍ତି, କେଉଁଠି 30 ତ କେଉଁଠି 38, କେଉଁଠି 100 ତ କେଉଁଠି 50। ଗୋଟିଏ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସେଥିରେ 27ଟି ମାତ୍ର ଭ୍ୟୁ। ସମସ୍ତଙ୍କ କଥା ଖାତିର ନ କରିକି ମୁଁ ଏଇ ୟୁଟ୍ୟୁବରେ ପାଦ ରଖିଥିଲି, ହେଲେ ସମସ୍ତେ ଆଗକୁ ବଢ଼ିଗଲେ, ମୁଁ ଯେଉଁଠିକି ସେଇଠି ରହିଗଲି, ବରଂ ଆହୁରି ପଛକୁ ଫେରି ଆସିଲି। ମୁଁ କହୁଛି, ଆପଣମାନେ ସିନା ଶୁଣୁଛନ୍ତି, ହେଲେ ମୋତେ କେତେ କଷ୍ଟ ହୁଏ, ସେଇଟା ମୁଁ ଆପଣମାନଙ୍କୁ କହିବି ପାରିବିନି। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି କି ବାହାନା କରୁଛି। କିଛି ମିଛ ନୁହେଁ କି କିଛି ବାହାନା ନୁହେଁ। ମୁଁ ତ ଆପଣମାନଙ୍କୁ ଆଗରେ ଦେଖାଉଛି ନା। 2023 ପାଖରୁ ନେଇ 2025ରେ ବାହାଘର ହେଇଗଲା। ଭାବିଥିଲି ବାହାଘର ପରେ କିଛି ମୋ ଚ୍ୟାନେଲରେ ଇମ୍ପ୍ରୁଭମେଣ୍ଟ ଆସିବ। ସେମିତି ବି କିଛି ହେଲାନି, ବରଂ ସମସ୍ତେ ଆହୁରି ଅଧିକ ହସିଲେ, ବାହାଘର ପରେ ଚେଷ୍ଟା କରୁଛି ଦେଖି। ଶେଷରେ କେବଳ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।